ତ ସମସ୍ୟାକୁ ସମସ୍ୟା ଭାବିଲେ କେବେ ମଧ୍ୟ ସମସ୍ୟାରୁ ବାହାରି ପାରିବେନି। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କୁ କୌଣସି ରାସ୍ତା ଦେଖାଯାଉନି, ତ ଆପଣ ନିଜକୁ କୁହନ୍ତୁ, ଭଗବାନ କୁହନ୍ତୁ, ୟୁନିଭର୍ସକୁ କୁହନ୍ତୁ। ୟୁନିଭର୍ସ ବି ଅଛନ୍ତି, ଯାହା ସଦାବେଳେ ଚାଲୁଥାଏ। ଆମେ ଯେମିତି ଭାବିବା, ଆମେ ଯେମିତି ଫିଲ୍ କରିବା, ଯେମିତି କର୍ମ କରିବା, ଆମକୁ ସେ ଅନୁସାରେ ଫଳ ମିଳିଥାଏ। ସେଇ ଅନୁସାରେ ଆମ ଜୀବନରେ ପରିବର୍ତ୍ତନ ଆସିଥାଏ। ତ ପ୍ରକୃତିରେ ଏକ ଶକ୍ତି ଅଛି, ଯାହାକି ସଦାବେଳେ ଚାଲୁଛି, ସମସ୍ତଙ୍କର ଚାଲୁଛି। ଯେତେବେଳେ ଆମେ ଧରାପୃଷ୍ଠରେ ଜନ୍ମ ହୋଇଥାଉ, ତ ପ୍ରକୃତିର ନିୟମ ପାଳନ କରିବା ସମସ୍ତଙ୍କୁ ପଡ଼ିଥାଏ। ତ ଭଗବାନ ବି ପ୍ରକୃତିର ବିଧିକୁ ପରିବର୍ତ୍ତନ କରିନଥିଲେ ଏବଂ ନିଜେ ପ୍ରକୃତିର ନିୟମକୁ ପାଳନ କରୁଥିଲେ। ତ ଆମେ ତ ସାଧାରଣ ମନୁଷ୍ୟ। ଧରାପୃଷ୍ଠରେ ଶ୍ରୀରାମ ହୁଅନ୍ତୁ କି ସେ ଶ୍ରୀକୃଷ୍ଣ ହୁଅନ୍ତୁ କି ଯେଉଁ ଭଗବାନଙ୍କର ଯେତେ ଅବତାର ଅଛି, ସେ ସଦାବେଳେ ପ୍ରକୃତିର ନିୟମକୁ ହିଁ ପାଳନ କରିଥିଲେ। ତ ଆମ ସାଙ୍ଗରେ ବି ସେଇ ପ୍ରକୃତିର ନିୟମ ଲାଗୁ ହୋଇଥାଏ। ଆମକୁ କୌଣସି ପରମିସନ୍ ହେଉ କିମ୍ବା କିଛି ନେବେନି, ତ ସେଇ ପ୍ରକୃତିର ନିୟମ ସଦାବେଳେ ଲାଗୁ ହୋଇଥାଏ ଆମ ଉପରେ ଏବଂ ସେ ପ୍ରକୃତି ନିୟମ ଅନୁସାରେ ହିଁ ଆମକୁ କର୍ମର ଫଳ ମିଳିଥାଏ। ତ ନିଜକୁ ବିଶ୍ୱାସ କରନ୍ତୁ ଏବଂ ପ୍ରକୃତିର ଶକ୍ତି ଏତିକି ଅଛନ୍ତି କି ଆପଣ ଯେମିତି ଭାବିବେ, ଯେମିତି କର୍ମ କରିବେ, ସେମିତି ଆପଣଙ୍କୁ ଫଳ ମିଳେ। ଯଦି ଆପଣ ଜୀବନରେ ଭଲ ଚାହୁଁଛନ୍ତି, ତ ଭଲ କର୍ମ, ଭଲ ଭାବ, ଭଲ ମନୋବୃଦ୍ଧି ରଖିଲେ ଆପଣଙ୍କ ଜୀବନର ପରିବର୍ତ୍ତନ ବି ସେମିତି ହିଁ ଆସିଥାଏ। ଆପଣ ଅନ୍ୟର ଦୁଃଖକୁ ଦୁଃଖ ଭାବିଲେ ଆପଣଙ୍କ ଜୀବନରେ ଖୁସି ଆସିଥାଏ ଏବଂ ଅନ୍ୟର ସୁଖକୁ ସୁଖ ଭାବିଲେ ଆପଣଙ୍କ ଜୀବନର ଆଉ ଅଧିକ ସୁନ୍ଦର ଭାବରେ ଖୁସି ଆସିଥାଏ। ତ ନିଜକୁ ସମସ୍ୟାରେ ବାହାର କରିବାକୁ ନିଜକୁ ପ୍ରଶ୍ନ କରନ୍ତୁ, ଭଗବାନଙ୍କୁ କୁହନ୍ତୁ, ୟୁନିଭର୍ସ କୁହନ୍ତୁ, ପ୍ରକୃତିକୁ କୁହନ୍ତୁ, ଆପଣ ମୋ ସାମ୍ନାରେ ଏଇ ସମସ୍ୟା ଦେଇଛନ୍ତି, ମୁଁ ପ୍ରସ୍ତୁତ ଅଛି ଏ ସମସ୍ୟାର ସମାଧାନ ପାଇବାକୁ ଏବଂ ମୁଁ ପ୍ରସ୍ତୁତ ଅଛି ସମାଧାନକୁ ଦେଖିବାକୁ। ମୁଁ ରେଡ଼ି ଅଛି। ମୋ ଜୀବନରେ ଯାହା ବି ଅଛି, ମୁଁ ଦେଖିବି, ଶିଖିବି, ଜାଣିବି। ମୋତେ ଶକ୍ତି ଦିଅନ୍ତୁ ଏବଂ ମୁଁ କ'ଣ ଏମିତି କରିବି ଯାହାଦ୍ୱାରା ଏଇ ସମସ୍ୟାର ସମାଧାନ ପାଇପାରିବି, ମୋତେ ରାସ୍ତା ଦେଖାନ୍ତୁ କହିଲେ ରାସ୍ତା ସମସ୍ତେ ନିଜେ ହିଁ ପାଇପାରିବେ। ତ କର୍ମକୁ ଫଳ ମାଗିବାକୁ କେବେ ବି କୁହନି। ଫଳ ଏମିତି ଆସେନି। ଫଳ ଆସିବାକୁ ହେଲେ କର୍ମ ହିଁ ଜୀବନ ବୋଲି ଭାବ ଏବଂ କର୍ମକୁ ଜିଇବାକୁ ହେଲେ କର୍ମ କରିଚାଲ, ତ ଜୀବନ ଜିଇପାରିବେ। ତ ସମାଧାନ ମାଗିବାକୁ ହେଲେ ନିଜକୁ ପ୍ରଶ୍ନ କର ଏବଂ ନିଜକୁ ଶାନ୍ତିପୂର୍ଣ୍ଣ ଭାବରେ କର୍ମ କରିବାକୁ କୁହ। ନିଜ ସାଙ୍ଗରେ ଟିକେ ସମୟ ବ୍ୟତୀତ କର। ନିଜକୁ କୁହ ଯେ ଆଜି ମୁଁ କର୍ମ କରୁଛି କି ଆଜି ମୁଁ ବାହାରକୁ ଯାଉଛି, ଆଜି ମୁଁ ସମସ୍ତଙ୍କ ସାଙ୍ଗରେ ମିଶୁଛି, ତ ଫଳ ହେବାକୁ ହେଲେ ଆସିବ, ଏମିତି ସୁନ୍ଦର ଭାବରେ ହିଁ ଆସିଥାଏ। ତ ନିଜକୁ ସମସ୍ୟାର ସମାଧାନ ମାଗିବାକୁ ହେଲେ ନିଜକୁ ସଂପୃକ୍ତ ରୂପରେ ନିଜ ସମ୍ଭାବରେ କର୍ମ କରିଚାଲ। ତ ଏତିକି ଶୁଣିବା ପରେ ମୁଁ ଆଜି ପୁଣି ଥରେ କହୁଛି, ଜୀବନର ସମସ୍ୟା ଆମ ସାଥିରେ ନଥାଏ। ଜୀବନର ସମସ୍ୟା କିଛି ନୂଆ ଶିକ୍ଷା ଦେବା ପାଇଁ, କିଛି ନୂଆ ଜିନିଷ ଜାଣିବାକୁ ଆମ ଜୀବନର ସମସ୍ୟା ଆସିଥାଏ। ତ ବହୁତ କିଛି ଜାଣିବାକୁ ଚାହୁଁଛନ୍ତି ହେଲେ ସଦାବେଳେ ପ୍ରସ୍ତୁତ ରୁହନ୍ତୁ। ଆପଣଙ୍କ ଜୀବନରେ ଯାହା ବି ଆସୁଛି, ତ ସେଥିରେ କ'ଣ ମୁଁ ନୂଆ ନୂଆ ଶିଖିଲି? ଏ ସମସ୍ୟା ଆସିବାରୁ ମୋ ଭିତରେ କ'ଣ ନୂଆ ଉତ୍ପନ୍ନ ହେଲା? ମୁଁ କେଉଁ ପ୍ରକାର ନୂଆ ଶକ୍ତିଟି ମୋ ଭିତରେ ପାଇଲି? ମୁଁ କ'ଣ ଜାଣିପାରିଲି ନିଜ ବିଷୟରେ, ନିଜ ଜୀବନ ବିଷୟରେ, ନିଜର ସଂସାର ବିଷୟରେ? ତ ଏତିକି ହିଁ ରହିଲା ଆଜିର ସମ୍ପୂର୍ଣ୍ଣ କଥା। ତ ଏତିକି କହି ମୁଁ ଆଜିର ବହୁବଚନ ଏଠି ରଖୁଛି। ନମସ୍କାର।